ସକାଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୁଚକାଳି ଖେଳ ଗୋଟେ ଚାଲିଛି। ଯେତେବେଳେ ଖରା କିଛି ସମୟ ହେଉଛି ତ ଆଉ କିଛି ସମୟ ମେଘୁଆ ମଧ୍ୟ ଢାଙ୍କି ରହୁଛି, କିନ୍ତୁ ଯେତେବେଳେ ବାତ୍ୟା ଅଶାନ୍ତିକୁ ଦୃଷ୍ଟିକୁ ରଖିକି ମଧ୍ୟ କେଉଁଠି ନା କେଉଁଠି ପୁରୀ ମଧ୍ୟ ସମୁଦ୍ର ବେଳାଭୂମିକୁ ମଧ୍ୟ 2 ବିପର୍ଯ୍ୟୟ ଜାରି କରାଯାଇଛି। ଏବଂ ଦିନ 9 ସମୟରେ ମଧ୍ୟ ଆମେ ଦେଖିଲେ ମଧ୍ୟ ପୁରୀ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ଲାଇଫ୍ ଗାର୍ଡ ମାନେ ମଧ୍ୟ ସମୁଦ୍ରରେ ଯେଉଁମାନେ ବି ପର୍ଯ୍ୟଟକମାନେ ସ୍ନାନ କରିବାକୁ ଆସିଛନ୍ତି ବା ସମୁଦ୍ରର ଉପଭୋଗ କରିବାକୁ ଆସିଛନ୍ତି ସେମାନଙ୍କୁ ବାରଣ କରାଯାଉଛି। ଏଥିପାଇଁ କାରଣ ସମୁଦ୍ର କଳା ରୂପ ଧୀରେ ଧୀରେ ବୃଦ୍ଧି ପାଉଛି, ସମୁଦ୍ର କେଉଁଠି ନା କେଉଁଠି ଧୀରେ ଧୀରେ ଅଶାନ୍ତ ହେଉଛି ଏବଂ ସମୁଦ୍ର ଢେଉ ଧୀରେ ଧୀରେ ମଧ୍ୟ କୂଳକୁ ଆସୁଛି, ଯାହାଫଳରେ କି ଲୋକଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲେ ନାଲି ପତାକା ଡାକବାଜ ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ସମୁଦ୍ରରେ ନ ସ୍ନାନ କରିବା ପାଇଁ। ଏବଂ ଇଏ ଥିଲା ବାସ୍ତବରେ ପୁରୀ ମଧ୍ୟ ଆମେ ଦେଖୁଥିଲେ ପୁରୀର ବେଳାଭୂମିର ଚିତ୍ର, କିନ୍ତୁ ଆଲୋଚନା କରିବା ଆମ ସହିତ ଲାଇଫ୍ ଗାର୍ଡ ମଧ୍ୟ ଅଛନ୍ତି ଯେ ବାସ୍ତବରେ ଲୋକଙ୍କୁ କ'ଣ କିଭଳି ଭାବରେ ସଚେତନ କରାଯାଉଛି। ଆଜ୍ଞା, ଆମେ ଚିତ୍ର ପୂର୍ବରୁ ଦେଖୁଥିଲେ ଆପଣମାନେ ହୁଇସିଲ୍ ମାରିକି ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି, ବାସ୍ତବରେ ଲୋକଙ୍କୁ କ'ଣ କହୁଛନ୍ତି, ଲୋକଙ୍କ ପାଖରେ ଆପଣଙ୍କର ବାର୍ତ୍ତାଟା ସଚେତନତା ବାର୍ତ୍ତା କ'ଣ ପହଞ୍ଚୁଛି? ପ୍ରଶାସନ ଆସିଲେ ଆମକୁ କହିଥିଲେ ଲୋକ ସମୁଦ୍ର ଖରାପ ଅଛି, ଅଶାନ୍ତ ଅଛି, ଆପଣ ଲୋକଙ୍କୁ ଉଠେଇକି ପାଣିକୁ ତୋତେ ଆଲର୍ଟ ଦେବେନି। ଆଉ ଲୋକମାନଙ୍କୁ ଆମେ କେତେ କହିଲେ ବି କି ଆମ କଥା ଶୁଣୁନାହାନ୍ତି। ସମୁଦ୍ରର ରୂପ କେମିତି ହେବେ, କେତେ ଭୟଙ୍କର ରହିଛି ସମୁଦ୍ର? ସମୁଦ୍ର ମାନେ ବହୁତ ଖରାପ ଅଛି ଏଇନେ ଦେଖିବା ପାଇଁ, ରୂପ ମାନେ ବାତ୍ୟା ରୂପର ଅଛି, କିଛି ମାନେ ଖରା ଅଛି ବର୍ଷା କିଛି ନାହିଁ। ଲୋକେ ମାନୁଛନ୍ତି ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ଆପଣମାନେ ମନା କଲା ପରେ ଆଉ ଯାଉନାହାନ୍ତି ସମୁଦ୍ର ଭିତରେ? ଏମିତି କିଛି ସାଙ୍ଗେ ସାଙ୍ଗେ ଆଜ୍ଞା ପ୍ରଶାସନ ସବୁ ମାନ କରି ଗଲେ, ହେଲେ ତାଙ୍କ ପଳେଇଲା ପରେ ଆଉ ସବୁ ଲୋକ ପଶିଗଲେ ଭିତରେ, ଆମ ମନା କଲେ ଆମ କଥା କିଏ? ଜୀବନ ପ୍ରତି ନିଶ୍ଚିନ୍ତ ବିପଦ ଥିବ, ବିପଦ ଥିବ ନାହିଁ ଏଇନେ ସମୁଦ୍ର ଘର ଖରାପ ଅଛି ନା ନିଶ୍ଚିତ। ଚିନ୍ ଭାଇ ପୁରା ତମାମ ଚିତ୍ର ଦେଖାଇବି, ଯେତେବେଳେ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଡିଏସ୍ପିଙ୍କ ସହ ମଧ୍ୟ ସମୁଦ୍ର ଥାନା ଅଧିକାରୀ ମଧ୍ୟ ଆସିକି ଲୋକଙ୍କୁ ସଚେତନ କରାଇଥିଲେ ଡାକବା ଯନ୍ତ୍ର ମାଧ୍ୟମରେ, ତ ଲୋକଙ୍କୁ କେଉଁଠି ନା କେଉଁଠି ସଚେତନ କରାଇଥିଲେ ସମୁଦ୍ର ଭିତରକୁ ନ ଯିବା ପାଇଁ, ସମୁଦ୍ରରେ ନ ଗାଧୋଇବା ପାଇଁ। କିନ୍ତୁ ଅମାନିଆ କେତେକ ଅଛନ୍ତି ଯେଉଁମାନେ କି ସମୁଦ୍ର ଭିତରକୁ ଯାଉଛନ୍ତି ଏବଂ ଗାଧୋଉଛନ୍ତି, ଏବଂ ଲାଇଫ୍ ଗାର୍ଡ ମାନେ ମଧ୍ୟ ବାରମ୍ବାର ପ୍ରତି ସମୟରେ ବାରଣ କରୁଛନ୍ତି ସମୁଦ୍ର ଭିତରକୁ ନ ଯାଆନ୍ତୁ, ସମୁଦ୍ରରେ ନ ଗାଧାନ୍ତୁ, କାରଣ ସମୁଦ୍ର କେଉଁଠି ନା କେଉଁଠି କରେଣ୍ଟ ଅଧିକ ରହିଛି, ସମୁଦ୍ର ଅଶାନ୍ତ ରହିଛି, ଅଧିକ ଜୁଆର ମଧ୍ୟ ମାରି ଆସୁଛି, ତେବେ କେଉଁଠି ନା କେଉଁଠି ସମୁଦ୍ର ଗୋଟେ ପ୍ରକାର ଅଶାନ୍ତ। କିନ୍ତୁ ଯଦି ଆକାଶ ଚିତ୍ର ଚିନ୍ମୟ ଦେଖିବାକୁ ଯିବା, ଆକାଶ ଧୀରେ ଧୀରେ ମଧ୍ୟ ମେଘୁଆ ହେଉଛି, କିନ୍ତୁ ଅନେକ ସମୟରେ କିଛି କିଛି ସମୟରେ ମଧ୍ୟ ଖରା ପାଗ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯଦି ବା ଏତେଟା ପ୍ରଭାବ ମଧ୍ୟ ପହଞ୍ଚି ପଡ଼ିବାକୁ ନାହିଁ, କିନ୍ତୁ ସମୁଦ୍ର କେଉଁଠି ନା କେଉଁଠି ଅଶାନ୍ତ। ଅପରପକ୍ଷେ ଯଦି ପ୍ରଶାସନର ମଧ୍ୟ ବ୍ୟବସ୍ଥା କଥା ବା ପ୍ରଶାସନର ମଧ୍ୟ ଯେଉଁ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ଯେଉଁ ପ୍ରଶାସନ ପ୍ରସ୍ତୁତ କରିଛି ଦେଖିବାକୁ ଯିବା, ପାଖାପାଖି 4 ଓଡ୍ରାଫ୍ ଟିମ୍ ମଧ୍ୟ ପୁରୀ ଜିଲ୍ଲାରେ ପହଞ୍ଚି ସାରିଛି। ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଗୋପ, ଅସ୍ତରଙ୍ଗ, କୋଣାର୍କ, ପୁରୀ ସଦର ଏବଂ ପୁରୀ ହେଡ଼କ୍ୱାର୍ଟରରେ ମଧ୍ୟ ପାଖାପାଖି 4 ଟିମ୍ରୁ ବିଭକ୍ତ ୟୁନିଟ୍ କରାଯାଇଛି, 6 ୟୁନିଟ୍ କରାଯାଇଛି ଏବଂ ବିଭିନ୍ନ ଅଞ୍ଚଳରେ ମୁତୟନ ରହିଛନ୍ତି। ଏବଂ ଅପରପକ୍ଷରେ ମଧ୍ୟ କୁହାଯାଇପାରିବ ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ଅଛି, ଆମେ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ମଧ୍ୟ ଅଗ୍ନିଶମ ବିଭାଗ କେଉଁଠି ନା କେଉଁଠି ପୁରା ପ୍ରସ୍ତୁତ ଅଛି, ଏବଂ ଯଦି ପରିସ୍ଥିତି ସେଭଳି କିଛି ଭୟଙ୍କର ହୁଏ ତେବେ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ, ଏ ସୂଚନା ମଧ୍ୟ ଆସୁଛି।